ରାତିରେ ନ ଶୋଇକି ଡ୍ରେସ୍ଟା କଷ୍ଟରେ ବନେଇଥିଲି ଆଉ ପିନ୍ଧିବିନି କେମିତି ସକାଳୁ ପିନ୍ଧି ଦେଇଛି ଦେଖନ୍ତୁ। ଚାଲନ୍ତୁ ଏବେ ସେ ଡ୍ରେସ୍ଟା ତିଆରି କରିବା। ଆଉ ଡ୍ରେସ୍ଟା ମୁଁ ଏକା ବନେଇନି, ମୋ ବୋଉ ସାହାଯ୍ୟରେ ହିଁ ବନେଇଛି। ତ ହାତ ଧରି ଖୁଆଇବାଠୁ ଆରମ୍ଭ କରି ହାତ ଧରି ଚଲେଇବା, ହାତ ଧରି ପାଠ ପଢ଼ାଇବା, ଆଉ ଆଜି ହାତ ଧରି ସିଲେଇ ଶିଖିବା। ଗୋଟେ ମାଆ ହିଁ ଏତକ ସବୁ କରିପାରିବ। ଦେଖୁନାହାନ୍ତି ମୋ ବୋଉ କେତେ ବଢ଼ିଆ ସେ ମୋତେ ଶିଖେଇ ଦେଉଛି। କାହିଁକିନା ମୁଁ ଆଗରୁ ବ୍ଲାଉଜ୍ କୁର୍ତ୍ତି ବଗେରା ବନେଇଛି କିନ୍ତୁ କେବେ ଫ୍ରକ୍ ବନେଇନି। ତ ଆଜି ପ୍ରଥମ ଥର ପାଇଁ ଫ୍ରକ୍ ବନେଇକି ମୋତେ ବହୁତ ଖୁସି ଲାଗୁଛି। ଆଉ ଡ୍ରେସ୍ଟା ମୁଁ ପୁରା ବି ବନେଇନି, ଉପର ପାର୍ଟଟା ମୁଁ ବନେଇ ଦେଇଥିଲି ଆଉ ତଳ ଘରଟା ବୋଉ ଜଏଣ୍ଟ କରିଥିଲା। କାହିଁକିନା ସେଇଟା ଟିକେ ମୋତେ କଷ୍ଟ ଲାଗେ ଆଉ ବୋଉ କାମ ମୁଁ କେବେ ବି କରିପାରିବିନି, କାହିଁକିନା ସିଏ ଗୋଟେ 40 ବର୍ଷର କାରିଗରୀ, ତା କାମ ମୁଁ କେବେ ବି କରିପାରିବିନି। ତ ଏଠି ବଢ଼ିଆ ସେ ଡ୍ରେସ୍ଟା ବନିଗଲା। ତାପରେ ସକାଳେ ମୁଁ ପିନ୍ଧିକି ରେଡ଼ି ହେଇଗଲି, କାହିଁକିନା ମୋତେ ତିଆରି ଡ୍ରେସ୍ ପିନ୍ଧିବାକୁ ବହୁତ ପସନ୍ଦ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ତିଆରି ଡ୍ରେସ୍ ପ୍ରାୟ ପିନ୍ଧେ, କିଣା ଡ୍ରେସ୍ ବହୁତ କମ୍ ପିନ୍ଧେ। ପ୍ରାୟତଃ ମୁଁ କପଡ଼ା ଆଣିକି ସାଲୱାର ହେଉ ଫ୍ରକ୍ ହେଉ ବନେଇକି ପ୍ରାୟ ପିନ୍ଧେ।